ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କସିଆ ଓ ଚୂଡ଼ାମଣି ମୁହାଣ, ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବୋଟ୍ଗୁଡ଼ିକରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ବାତ୍ୟାର ପ୍ରଭାବରେ ଘୋର ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀଙ୍କ ପରିବାର। ଆମେ କେଉଁଠି କାହା କତିରୁ ବକରା, କାହା କତିରୁ ବନ୍ଧା, ଏମିତି କାହା କତିରୁ ମାଗଣା କରିକି ଆମେ ଗୁଣ୍ଡେ ଦୁଇ ଗୁଣ୍ଡ ପାଞ୍ଚ ଗୁଣ୍ଡ ଚାଷ କରୁଥିଲୁ, ସେ ବି ଚାଲିଗଲା। ଚାଲିଗଲା ପରେ ଆମେ ବାଧ୍ୟ ହେଇକରି ଆମ ଛୁଆପିଲା ନ ଖାଇତେ ପାଇବା ସକାଶେ ଚାରି ପାଞ୍ଚ ଦିନ ଭିତରେ ଆମେ ଲୋକ ସମୁଦ୍ରକୁ ଯାଉଛୁ ମାଛ ଧରିକିରି ଆଣିନେ ଆମ ଛୁଆପିଲା ଚଳିବେ। ଯାଉଛୁ ଏକର ତ ଠାକୁର ତ ନେଇଗଲେ ସବୁ ଧାନକୁ ନେଇକି ଚାଲିଗଲେ ଏଇ ଲଘୁଚାପଟା ହେଇକିରି ଆମେ ବାଧ୍ୟ ହେଇକିରି ସମୁଦ୍ର ଯାଉଛୁ ମାଛ ଫାଛ ଧରିନେ ଅବଶ୍ୟ ଦୁଇଟା ବିକ୍ରି କରି ଆମେ ଅବଶ୍ୟ ପିଲାପିଲିକି ପୋଷିପାରିମୁ ବା ଚଳିପାରିମୁ। ଧାନ ଯେଉଁ ଚାଷ ହେଇଥିଲା ଧାନ ଚାଷ ଉଦ୍ଧାର କରିପାରିନି କି ଆମେ ଫିସିଂ କରିପାରୁନି, ଆମେ ଖାଇବୁ କ'ଣ, ପରିବାର ପୋଷିବୁ କ'ଣ, ବାଧ୍ୟ ହେଇକି ଆମେ ଫିସିଂ ଯିବୁ। ବର୍ତ୍ତମାନ ଧାନ ତ ଯାହା ସବୁ ତ ନଷ୍ଟ ହେଇଯାଇଛି, ଗଜା ସବୁ ହେଇଯାଇଛି, ଆଉ ଉଦ୍ଧାର କରିପାରିବୁନି ଧାନକୁ, ପାଣି କିଆର ଜଙ୍ଗେ ଜଙ୍ଗେ ପାଣି ହେଇଯାଇଛି, ଆମେ କେମିତି ତାକୁ ଉଦ୍ଧାର କରିବୁ, ସେଇଥିପାଇଁ ବାଧ୍ୟ ହେଇକରି ଧାନ ତାର ନଷ୍ଟ ହେଲା ହେଲା ଆମେ ଫିସିଂ ଗନେ, ଆମେ ତ ଗରିବ ଲୋକ ଫିସିଂ ଗନେ ଖାଇବୁ, ଆଉ ବର୍ତ୍ତମାନ ବି ଫିସିଂ ବାହାରୁଛୁ ପରିବାପତ୍ର କିଣିବୁ ଆଇସ ମାଇସ ଲୋଡ଼ କରିବି ବର୍ତ୍ତମାନ ବାହାରୁଛୁ ଫିସିଂ। ଲଘୁଚାପ ପରେ ଲଘୁଚାପ ପାଇଁ ସମୁଦ୍ରରେ ମାଛ ମାରିବାକୁ ଯାଇ ଖାଲି ହାତରେ ଫେରିବାକୁ ପଡ଼ୁଛି। ଲଘୁଚାପ ଜନିତ ବର୍ଷାରେ ଧାନ ଏବେ ବି ପାଣିରେ ବୁଡ଼ି ରହି ଗଜା ହୋଇଗଲା, ଫଳରେ କେମିତି ଧାରକର ସିଝିବେ ସେଥିପାଇଁ ସମୁଦ୍ରକୁ ମାଛ ଧରିବାକୁ ବାହାରିଛନ୍ତି ମତ୍ସ୍ୟଜୀବୀମାନେ। ସମସ୍ତ ଷ୍ଟାଫ୍ ବି ଫିସିଂ ଯାଉନାହାନ୍ତି, ଯେଉଁ ବୋଟର ଦଶ ଜଣ ବାର ଜଣ ସେଥିରୁ ଦୁଇ ଜଣ ତିନି ଜଣ ଆବସେଣ୍ଟ ରହୁଛନ୍ତି ଯାଉନାହାନ୍ତି। ସେ ବିଲବାଡ଼ି ଲୋକମାନଙ୍କର ବିଲବାଡ଼ିର ଧାନ ବର୍ତ୍ତମାନ ଭାସୁଛି, କିଛି ଆୟତ କରିପାରୁନାହାନ୍ତି, ବହୁତ ପାଣି ଯେ କି ଲୋକ ଆୟତ ନ କରିପାରିବା ଯୋଗୁଁ ଯେ ଦୁଇ ଜଣ ପାଞ୍ଚ ଜଣ ପ୍ରତ୍ୟେକ ବୋଟର ଆବସେଣ୍ଟ ରହିଛନ୍ତି, ତଥାପି ସେଇ କର୍ମଚାରୀ କମ୍ ନେଇକି ବୋଟ୍ ଯାଉଛନ୍ତି, ଆଉ ଉପାୟ ନାହିଁ, ଗରିବ ଲୋକଟାକ ବସିଲେ କିଏ ଖାଇବାକୁ ଦେବ, ବାଧ୍ୟ ହେଇକି ଆମେ ବୋଟ୍ ପଠାଉଛୁ, ଆଜି ହିଁ ପ୍ରସ୍ତୁତ ହେଇକି ବୋଟ୍ ସବୁ ସମୁଦ୍ରକୁ ଯାଉଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।